ହାଇ ସାଙ୍ଗମାନେ, ତ ମୁଁ ଆଜି ବ୍ରାଣ୍ଡି ବିଷୟରେ କହିବାକୁ ଯାଉଛି କି ବ୍ରାଣ୍ଡି ପିଇବା ଦ୍ୱାରା ମଣିଷର ଫାଇଦା କ'ଣ ହୁଏ, ବ୍ରାଣ୍ଡିରେ ଔଷଧୀୟ ଗୁଣ ଅଛି କି ନାହିଁ, ସେଇ ବିଷୟରେ ଆମେ ଜାଣିବାକୁ ଯାଉଛୁ। ଅବି ଆଗକାଳରେ ତୁମେ ଦେଖିଥିବ, ଗାଁ ଗାଁ ଗାଁରେ ଯାଇକି ତୁମେ ପଚାରିବ କି ବ୍ରାଣ୍ଡି, ଯେକୌଣସି ବ୍ରାଣ୍ଡ ବ୍ରାଣ୍ଡି ନେଇକି ଯିବ କି ସମସ୍ତେ ଡକ୍ଟର ବ୍ରାଣ୍ଡି ହିଁ ଜାଣିଥାନ୍ତି, ଆଉ କୌଣସି ବ୍ରାଣ୍ଡ ସେମାନଙ୍କୁ ଜଣା ହିଁ ନଥାଏ। ତ ଯାହା ବି ହେଉ, ବୁଢ଼ା ବୁଢ଼ୀ ଆଉ ଛୋଟ ପିଲାମାନଙ୍କର ବ୍ରାଣ୍ଡି ପିଇବା ଦ୍ୱାରା କ'ଣ ଫାଇଦା ହୁଏ? ତ ଯେବେ ବି ଘରେ ଥଣ୍ଡା, ଜ୍ୱର, କାଶ ଯାହା ବି ହେଉ, ଛୋଟ ଛୋଟ ପିଲାଙ୍କୁ ବି 5ରୁ 10 ବର୍ଷ ଭିତରେ ଯଦି ରାତିରେ ଦେଖିଥିବେ ପ୍ରାୟ ପିଲା କାଶନ୍ତି, ତ ସେମାନଙ୍କୁ କ'ଣ କମ୍ ସେ କମ୍ 2 ଚାମଚ 2 ଚାମଚ ଯଦି ବ୍ରାଣ୍ଡି ଘରେ ଥିବ, ତାକୁ ପିଏଇ ଦେବ, ଦେଖିବ ତୁମ ରାତିଟା ହିଁ ଭଲରେ ହିଁ କଟିଯିବ, ବୁଝିଲେ? ତ ବୁଢ଼ା ବୁଢ଼ୀଙ୍କର ବି ଗୋଡ଼ ଦରଜ, ଆଣ୍ଠୁ ଗଣ୍ଠି ବଥା ଯାହା ବି ହଉ, ସେମାନଙ୍କର ବି କିଛି ଫାଇଦା ହୁଏ। ତ ମୁଁ ଏ ବିଷୟରେ କହିବି କି ବ୍ରାଣ୍ଡିକୁ କେମିତି ପିଆଯାଏ, କେମିତି ପିଆଯାଏ ଆଉ କ'ଣ ହେଉଛି ଇଫେକ୍ଟ ପଡ଼ିବ ବ୍ରାଣ୍ଡିର। ତ ଯେବେ ବି ବ୍ରାଣ୍ଡି ପିଇବ, ତ 30 ml, 30 ml ଅଧିକ ନୁହଁ। ଆଉ ଯଦି ବି ନିଟ୍ ପିଇବ, ନିଟ୍ ମାନେ ପାଣି ମିଶାଇବନି, ଯଦି ବି ନିଟ୍ ପିଇବ ତାର ଫାଇଦା ଆଉ ଟିକେ ଫରକ ବଢ଼ିଯାଏ, ବୁଝିଲେ କି? ଯଦି ପାଣି ମିଶାଇବ ତ ସେଇ ହିସାବରେ ତୁମେ 60 ml ପିଇପାରିବ। ତ ମୋ ହିସାବରେ 30 ml ଠିକ୍ ଅଛି। ଯେଉଁମାନଙ୍କର ଆଦତ ନାହିଁ ପିଇବାର, ମଦ ହଉ, ବ୍ରାଣ୍ଡି ହଉ, ଯେକୌଣସି ଜିନିଷ ବି, ଆଲକୋହଲ ଜିନିଷ ବି, ତ ସେମାନଙ୍କ ପାଇଁ 30 ml ହିଁ ଠିକ୍। ଯଦି ବି ବିନା ପାଣିରେ ପିଉଛନ୍ତି, ତାର ଫାଇଦା ଆହୁରି ଭଲ। ଆଉ ଗୋଟେ କଥା, ତ ସେଇଟା ଖାଇଲା ପରେ ହିଁ ପିଆଯାଏ, ମାନେ ଶୋଇଲା ପୂର୍ବରୁ। ଯଦି ବି ଖାଇବା ପୂର୍ବରୁ ହେଉଛି ତୁମେ ପିଇବ, ତ ସେଇଟା ଆପଣଙ୍କୁ ଟିକେ ନିଶା ହେଇଯିବ। ତ ଖାଇଲା ପରେ ପିଇବା ଦ୍ୱାରା ନିଶା ହେବନି ଏତେ, କିନ୍ତୁ ବଡ଼ିରେ ଫରକ ଆସିବ। ତ ଏବେ ମୁଁ ଦେଖେଇବି ବ୍ରାଣ୍ଡି କେମିତି ପିଇବ। ଫାଷ୍ଟ ନେବା 30 ml। ଯଦି ଘରେ ବି ତୁମର ଏଇଟା ଥିବ, ଭଲ କଥା। ଯଦି ପ୍ରାୟଙ୍କ ଘରେ ନଥାଏ, କିନ୍ତୁ 30 ml ଗୋଟେ ଆନ୍ଦାଜରେ ତୁମେ ଢାଳିବ, ଠିକ୍ ଅଛି? ତ ନିଟ୍, ମୁଁ ଏଇଟା କହିଲି ନିଟ୍। ଯଦି ତୁମେ ଏମିତି ପିଇବ ଖାଇଲା ପରେ, ତାହେଲେ କିଛିଟା ଫରକ ପଡ଼ିବ, କାହିଁକିନା ଗୋଟେ ବଟଲ୍ ତ ଘରେ ହଉ କି ବାହାରେ ତୁମେ କିଣିକି ଆଣିବ, ଗୋଟେ ହିଁ ବଟଲ୍, ତାକୁ ତୁମେ ଏତିକି ଲେଖା ହିଁ ପିଇବ, ତ ତା'ର କିଛି ଫାଇଦା ହିଁ ତୁମକୁ ମିଳିବ। ତୁମେ ଏକାଥରକେ ପିଇବ ଦୁଇ ପ୍ୟାକ୍, ତିନି ପ୍ୟାକ୍, ତ ସେ ତ 2-3 ଦିନ ମତଲବ ସରିଯିବ। ତ ଏତିକି ନିଟ୍ର ଗରମ ପାଣି, ଗରମ ପାଣି ଯଦି ହେବ ଆହୁରି ବେଟର୍। ଗରମ ପାଣି ଆଧା ଗ୍ଲାସ୍, ଅଧା ଗ୍ଲାସ୍ ଗରମ ପାଣି। ତମେ ୟାକୁ ଗାଁରେ ଦେଖିଥିବ, ଲୋକମାନେ ବହୁତ ଆଦତ ଥାଆନ୍ତି ଆଲକୋହଲର, ସେମାନେ କ'ଣ କରନ୍ତି, ଏକାଥରକେ ହିଁ ଟେକି ଦିଅନ୍ତି। ନା, ସେଇଟା ଭୁଲ। ୟାକୁ ଚା ଯେମିତି ପିଅନ୍ତି, ମାନେ ବହୁତ ଆରାମସେ ପିଇବ। ତା ମାନେ ନୁହଁ କି ତୁମେ ଏକାଥରକେ ପିଇଦେବ, ନା, ଚା ଭଳିଆ ପିଇବ ଧୀରେ ଧୀରେ। ବାସ୍, ଯେମିତି ମୁଁ ଗୋଟେ ଢୋକ ନେଲି, ଆରାମସେ ଗୋଟେ ଢୋକ ପରେ ମାନେ ଧୀରେ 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 ଟିକେ ରେଷ୍ଟ ଦେବ, ତାପରେ ପୁଣି ଗୋଟେ ଢୋକ। ଏଇଟା କ'ଣ କି ନିଟ୍ ପିଇବା ଦ୍ୱାରା ସେଇଟା ଟିକେ କଡ଼ୁଆ ଲାଗେ, ମାନେ ପିତା ଲାଗେ, ସେଥିପାଇଁ ସମସ୍ତେ ନିଟ୍ ହିଁ ପିଇ ପାରନ୍ତି। ଆଉ ଯେଉଁମାନେ ତ ମଦୁଆ ଜାଣିଥିବେ, ସେମାନେ ତ ଏକାଥରେ ଟେକି ଦେବେ। ତ ପାଣି ମିଶାଇଲା ପରେ ଜଣେ ଯେଉଁ ଛୋଟ ପିଲା ବି ପାଣି ମିଶାଇଲା ପରେ ହିଁ ପିଇପାରିବ। ମାନେ ନିଟ୍ ବି ତାଙ୍କୁ ଦେଲେ ସିଏ ଆହୁରି ବାନ୍ତି କରିଦେବେ, ଯାହା ବି ପିଇଥିବେ ତାର ଡବଲ୍ ଯାହା ଖାଇଥିବେ ସିଏ ବି ପଳେଇବ, ବୁଝିଲେ କି? ତାକୁ ଆରାମସେ ପାଣି ମିଶାଇକି ଚା ଭଳିଆ ଆରାମସେ ପିଇବ। ବ୍ରାଣ୍ଡିରେ ବହୁତ ଟାଇପ୍ର ବ୍ରାଣ୍ଡ ଅଛି। ତ ତ ମୁଁ ଆଜି ଆପଣଙ୍କୁ ଦେଖ ଏ ବାଲା ଯେଉଁ ବ୍ରାଣ୍ଡି ଅଛି, ଏଇଟା ହେଉଛି କୋରିଅର ନେପୋଲିୟନ, ଠିକ୍ ଅଛି। ତା ପୁରା ଢୋକେ ଆରାମସେ, ଅଧିକ ବି ପିଇବା ଦରକାର ନାହିଁ। 30 ml ପିଅ, 2 ଦିନ 3 ଦିନ ଛାଡ଼ିକି 30 ml। ପିଲାଙ୍କୁ ଯଦି ଦେବ 5 ବର୍ଷରୁ 10 ବର୍ଷ ଭିତରେ, 2 ଚାମଚ, 2 ଚାମଚରୁ ବେଶୀ ନୁହଁ। ଠିକ୍ ଅଛି ଭାଇ, ରହିଲି, ବହୁତ ବହୁତ ଧନ୍ୟବାଦ। ଆଗକୁ ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭଲ ଭଲ ୱାଇନ୍, ହ୍ୱିସ୍କି, ତ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି।